ରାଜ୍ୟରେ ପଞ୍ଚାୟତ ନିର୍ବାଚନର ସରିଛି ଏବଂ ପୌର ପରିଷଦର ନିର୍ବାଚନ ମଧ୍ୟ ସରିଛି, ଗଣତି ଆସନ୍ତାକାଲି ହେବ। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ଯେଉଁଭଳି ଭାବରେ ରାଜନୈତିକ ଅସହିଷ୍ଣୁତା ବଢ଼ିଯାଇଛି, ଯାହାଫଳରେ ବ୍ୟାପକ ମାତ୍ରାରେ ହିଂସା ହୋଇଛି, ଏଥିରେ ଯାହା ବି ହେଉ କ୍ଷମତା ଥାଉ, କ୍ଷମତା ଅନ୍ଧ ଉଦ୍ଦେଶ୍ୟ ମନ୍ଦ, କଥା ଅହିଂସା କାମରେ ହିଂସା, ଏଇ ନ୍ୟାୟରେ ଆପଣ ଦେଖିବେ ଯେଉଁଭଳି ଭାବରେ ରାଜନୈତିକ ଅସହିଷ୍ଣୁତା ପାଇଁ ଓଡ଼ିଶା ବର୍ତ୍ତମାନ ବେଙ୍ଗଲ ପଛେ ପଛେ ଗୋଡ଼େଇଲାଣି। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପିତ୍ତଳରେ ଗଣହତ୍ୟା ହୋଇଛି, ସମସ୍ତ ଗଣମାଧ୍ୟମ ଏ ଗଣହତ୍ୟାକୁ ଦେଖେଇଛନ୍ତି। ସେହିଭଳି ଭାବରେ ଟିକିଏ ପଛକୁ ଗଲେ ଜଣେ ବିଧାୟକ ବ୍ଲକ ଚେୟାରମ୍ୟାନ ବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, ସାମ୍ବାଦିକଙ୍କୁ ଏବଂ ପୋଲିସକୁ ଗାଡ଼ି ଚଢ଼େଇ 27 ଜଣଙ୍କୁ କ୍ଷତ ବିକ୍ଷତ କଲେ, ସେଥିରେ ତଦନ୍ତ ହେଲା ଏବଂ ତାଙ୍କୁ ଦଣ୍ଡ ବି ଦିଆଗଲା, ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି। ଗାଡ଼ି ନମ୍ବର ବଦଳିଗଲା, ସେଭଳି ଭାବରେ ଆପଣମାନେ ସମସ୍ତେ ଜାଣିଥିବେ ଗଣମାଧ୍ୟମରେ ବହୁ ଚର୍ଚ୍ଚିତ ଶର୍ମିଷ୍ଠା ରାଉତ ଯେଉଁ ୱେବ ଚ୍ୟାନେଲ ପୋର୍ଟାଲର ମାଲିକାଣୀ ବୋଲି କହୁଛନ୍ତି, କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କର ଯେଉଁ ହତ୍ୟା, ସେଥିରେ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଜେରା କରି ଶର୍ମିଷ୍ଠାଙ୍କୁ ଦୁଇ ଦୁଇ ଥର ଜେରା କରି ଯାହା ଗଣମାଧ୍ୟମରେ ଆସୁଛି ତାଙ୍କୁ ଛାଡ଼ିଦେଲେ ଏବଂ ସୁଯୋଗ ଦେଲେ ସେ ଓଡ଼ିଶା ବାହାରକୁ ଯିବା ପାଇଁ, ଏବଂ ତାପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଲେ। ଆଉ ଟିକେ ପଛକୁ ଯଦି ଯିବା, ଯେଉଁ ଅଭିଯୋଗ ବାରମ୍ବାର ଆସିଥିଲା ରାଜ୍ୟରେ ଏକ ରାଜନୈତିକ ବିଷୟ ହୋଇଥିଲା, ଯାହାର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ପ୍ରକାଶ ପାଇଥିଲା, ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ଇଲେକ୍ଟ୍ରିସିଟି ଅଫ୍ ହୋଇଗଲା ଏବଂ ସିଏ ଥାନା ଭିତରୁ ଫେରାର ହୋଇଗଲେ, ତାପରେ ମିଳିଲେ, ତାଙ୍କର ମଧ୍ୟ ତଦନ୍ତ ଚାଲିଛି, ଶୀଘ୍ର ହୋଇଛନ୍ତି। ସେହିଭଳି ଭାବରେ ଯଦି ଦେଖିବା ମାହାଙ୍ଗା ଡବଲ ମର୍ଡର କେସ୍ରେ ରାଜ୍ୟର ଆଇନ ମନ୍ତ୍ରୀଙ୍କର 13 ନମ୍ବର ମୁଦାଲା ଭାବରେ ତାଙ୍କର ନାଁ ରହିଲା, ଚାର୍ଜସିଟ୍ ଦାଖଲ ବେଳେ ପୋଲିସ ତାଙ୍କ ନାଁ କାଟିଦେଲା ଏବଂ ପ୍ରୋଟେଷ୍ଟ ପିଟିସନ ହେଲା ପରେ ରାଜ୍ୟର ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ JMFC ସାଲେପୁର ସେ ପୁଣି ରି ଇନକ୍ୱାରୀ ପାଇଁ ଅର୍ଡ଼ର ଦେଲେ। ଏ ସେହିଭଳି ଭାବରେ ଯେଉଁ ରାଜନୈତିକ ହିଂସା ଗୁଡ଼ିକ ଘଟିଛି, ଚଳିତ ପଞ୍ଚାୟତ ନିର୍ବାଚନର ନୋମିନେସନ ଆରମ୍ଭରୁ ଭଦ୍ରକ ଜିଲ୍ଲାରେ ପ୍ରଥମ ଜଣେ ଯୁବକ ତାଙ୍କୁ ହତ୍ୟା କରାଗଲା, ସେଭଳି ଭାବରେ ଆରମ୍ଭ ହେଲା ନୋମିନେସନ ପର୍ବକୁ। ଆଜି ମୋ ପାଖରେ ଯିଏ ବସିଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଯେଉଁଟା ଗଞ୍ଜାମର ଜିଲ୍ଲାରେ ଚିକିଟି ନିର୍ବାଚନ ମଣ୍ଡଳୀରେ ନୋମିନେସନ କାହିଁକି ତୁମେ କଲ, ତାର ଅପରାଧ ପାଇଁ ପି ଲୋକନାଥ ନାମକ ଜଣେ ଯୁବକ ଗତକାଲି ହସ୍ପିଟାଲରୁ ବାହାରିଲେ, ଦୀର୍ଘ ଏକ ମାସ ଧରି ସେ ହସ୍ପିଟାଲରେ ଥିଲେ, ମରଣାନ୍ତକ ଆକ୍ରମଣ ହୋଇଥିଲା, କାହିଁକି ତୁମେ ନୋମିନେସନ କଲ। ଏବଂ ସେହିଭଳି ଭାବରେ ଗତକାଲି ଯେଉଁ ନିର୍ବାଚନ ଥିଲା, ସେ 13 ୱାର୍ଡ଼ରେ ଏଜେଣ୍ଟମାନଙ୍କୁ ଜବରଦସ୍ତ କରି ଉଠାଇ ଦିଆଗଲା, ଏବଂ ଯିଏ ଆମର ନେତା
ମନୁ ସାନ୍ତରା ଆମ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ଘରେ ଥିଲେ, ତାଙ୍କ ଗାଡ଼ି ଥିଲା, ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପୋଲିସର ପ୍ରେଜେନ୍ସରେ ଯେଉଁ ବର୍ବରଚିତ ଭାବରେ ଆକ୍ରମଣ କଲେ ତାହା ଗଣମାଧ୍ୟମ ସମସ୍ତେ ଆମେ ଦେଖିଛେ। ତାଙ୍କ ଗାଡ଼ିଠୁ ଆରମ୍ଭ କରି ବାଇକ୍ଠୁ ଆରମ୍ଭ କରି ପୋଲିସର ଉପସ୍ଥିତିରେ ଯେଉଁ ଘଟଣା ଘଟିଲା, ସେହିଭଳି ଭାବରେ ଆପଣ ଦେଖିବେ। ମୁଁ ଏବେ କଟକ ହସ୍ପିଟାଲ ଯାଇକି ସେଠୁ ଦେଖିକି ଆସିଛି। ଜଣେ 25 ବର୍ଷର ଯୁବକ, ଏକମାତ୍ର ପୁତ୍ର, ତାର ବାପା ବି ଏକ୍ସପାୟାର୍ଡ କରିଛନ୍ତି। ବୁଥ ଭିତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକ ସିଧାସଳଖ ଭାବରେ ତାଙ୍କର ଯେଉଁ ମାରଣାସ୍ତ୍ର ବ୍ୟବହାର କରିଛନ୍ତି, ଯେଉଁ ମାଂସକଟା ଛୁରୀ, ସେ ଦୃଶ୍ୟ ଅତ୍ୟନ୍ତ ବିଭତ୍ସ। ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଆଇସିୟୁରେ ରହିକି। ରମେଶ ଲେଙ୍କା ବୋଲି ଜଣେ ଯୁବକ, ସେଭଳି ଯଦି ଦେଖିବା, ନିର୍ବାଚନର ନୋମିନେସନ ନ କରେଇ ଦେବା, ଯଦି ନୋମିନେସନ କଲେ ତାହେଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ତାଙ୍କୁ ବାଧ୍ୟବାଧକତା କରିବା। ଯେଉଁମାନେ ପ୍ରତ୍ୟାହାର ଧମକରେ ନକଲେ ତାଙ୍କୁ ପ୍ରଲୋଭିତ କରିବା, ପ୍ରଲୋଭନରେ ନକଲେ ଭୟଭୀତ କରି ତାଙ୍କୁ ମିଥ୍ୟା କେସ୍ରେ ଫସେଇବା ପର୍ଯ୍ୟନ୍ତ ରାଜ୍ୟ ସାରା ଘଟିଲା। ମୁଁ ନିଜେ ରାଜ୍ୟର ବିଭିନ୍ନ ଅଞ୍ଚଳ ଯାଇଛି, ଆପଣଙ୍କର ବିଶେଷ କରି ଉପାନ୍ତ ଅଞ୍ଚଳଗୁଡ଼ିକରେ ଥାନାଗୁଡ଼ିକ ବିଜୁ ଜନତା ଦଳର ଅଫିସ ପାଲଟି ଯାଇଛି। ଆପଣଙ୍କର କାଶୀନଗର NSC ଏରିଆରେ IIC ପ୍ରଚାର କଲେ ବି ତାଙ୍କୁ ପୀଡ଼ା ହେଉଛି। ପ୍ରଚାର କରିବାର ନିୟମ 5 ଜଣ 20 ଜଣ ହେଲାଣି, ବର୍ତ୍ତମାନ 50 ଜଣ ହେଲେ ବି, କିନ୍ତୁ କାଶୀନଗର IIC ତାଙ୍କ ସହିତ ପୋଲିସ କହି ପ୍ରଚାରକୁ ମଧ୍ୟ ବନ୍ଦ କରୁଛନ୍ତି, ଧମକ ଚମକ ମଧ୍ୟ କରୁଛନ୍ତି। ସେଭଳି ଭାବରେ କୋଟପାଡ଼ର IIC 6 ବେଳେ ନିର୍ବାଚନ ପ୍ରଚାର ବନ୍ଦ ବୋଲି କହି ସଭାକୁ ବନ୍ଦ କରୁଛନ୍ତି, ମୁଁ ନିଜେ ଉପସ୍ଥିତ ଅଛି। ସଭା ହେଲେ ବିଜୁ ଜନତା ଦଳର ସଭାକୁ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ମାଇକ୍ ବାଜୁଛି ସାମ୍ନାରେ, ତାକୁ ବନ୍ଦ ବି କରାଯାଉନି। ନବରଙ୍ଗପୁରରେ ବିଜୁ ଜନତା ଦଳର ପ୍ରଲୋଭିତ କରିବା ପାଇଁ ଶାଢ଼ୀ ଆଉ ଲୁଗାପଟା ବାଣ୍ଟିଲା ବେଳେ, ଲୋକ ପ୍ରତିରୋଧ କଲାବେଳେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଚିଣ୍ଟୁ ମିଶ୍ରଙ୍କୁ ଥାନାରେ ବସାଯାଉଛି। କିନ୍ତୁ ଯିଏ ବାଣ୍ଟୁଛନ୍ତି, ଯିଏ ଅପରାଧ କରୁଛନ୍ତି, ସିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଉଦାହରଣ ଅନେକ ଅଛି, ଗଣମାଧ୍ୟମ ଅନେକ ଦେଖୁଛି। ଶେଷକୁ ଏ ଘଟଣାର ହିଂସାର କ୍ଲାଇମାକ୍ସ ପହଞ୍ଚିଲା ଯେତେବେଳେ ସାମ୍ବାଦିକଙ୍କୁ ମଧ୍ୟ ବର୍ବରଚିତ ଭାବରେ ଆକ୍ରମଣ କରାଗଲା। ବର୍ତ୍ତମାନ ବିଜୁ ଜନତା ଦଳର କ୍ଷମତା କେନ୍ଦ୍ରର 1 ଯାଜପୁର ଅଞ୍ଚଳରେ, ଇଏ ଯାଜପୁରର ଯେଉଁ ଦୃଶ୍ୟ ତାକୁ ଆମେ ସମସ୍ତେ ଦେଖିଛେ। ବାକ୍ସ ନେଇଯିବା, ଯଦି କିଏ କ୍ୟାମେରାରେ ତାକୁ କ୍ୟାପଚର କରିବା ପାଇଁ ଚେଷ୍ଟା କଲା, ତାକୁ ମାଡ଼ ହେବା, ଇଏ ଦୃଶ୍ୟ ମଧ୍ୟ ରାଜନୀତିରେ ଆମେ ଦେଖିଲେ। ରାଜନୈତିକ ଅସହିଷ୍ଣୁତା, ତାର ଆଚରଣ ହିଂସାତ୍ମକ ଭାବରେ ଯେଉଁଭଳି ଭାବରେ ରାଜ୍ୟରେ ଘଟିଛି, ଆଉ ଏଥିରେ ପୋଲିସ ପ୍ରଶାସନ, ମୁଷ୍ଟିମେୟ ପୋଲିସ ପ୍ରଶାସନ, ପୋଲିସ ଅଫିସର ଅତ୍ୟଧିକ ମାଲିକର ପ୍ରଭୁ ପ୍ରତି ଯେଉଁ ଆନୁଗତ୍ୟ ପ୍ରକାଶ କରି ଯେଉଁ ଆଚରଣ କରୁଛନ୍ତି, ଏହା ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ବିପଦ। ଯେଉଁଭଳି ଭାବରେ ପୋଲିସ ପ୍ରଶାସନରେ ମଧ୍ୟ କିଛି ସଚ୍ଚୋଟ ପୋଲିସ ଅଫିସର ଯେଉଁଭଳି ଭାବରେ ତାଙ୍କ ନାମ ଗୋପନ ରଖିକି ମୋତେ ବକ୍ତବ୍ୟ ଦେଇଛନ୍ତି, ତାହା ବର୍ତ୍ତମାନ ମଧ୍ୟ ଚିନ୍ତାଜନକ। ପୋଲିସ ପ୍ରଶାସନରେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ସବ୍ଇନ୍ସପେକ୍ଟର ଆପଏଣ୍ଟମେଣ୍ଟ ହେଉଛନ୍ତି, ଥାନାରେ ହାବିଲଦାର ପାଇବେ 60,000 ଏବଂ କଣ୍ଟ୍ରାକ୍ଚୁଆଲ ସବ୍ଇନ୍ସପେକ୍ଟର, ଯାହାକୁ ମୁଖ୍ୟମନ୍ତ୍ରୀ ଚାକିରି ଦେଲେ କହି ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି, ସିଏ ପାଇବେ 16,000। ଆର ଅର୍ଥ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସବ୍ଇନ୍ସପେକ୍ଟର ରହିବେ ସେମାନଙ୍କୁ ବାଧ୍ୟ କରାଯିବ,
ପୋଲିସ ପ୍ରଶାସନକୁ ଏବଂ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ନଚେତ ତାଙ୍କର ଯେଉଁ କ୍ୟାରେକ୍ଟର ରୋଲ୍ରେ ତାଙ୍କ ସିସିଆର୍ରେ ଏକଥା ରହିଲେ ସିଏ ଛଅ ବର୍ଷ ପରେ ଆଉ ନିୟମିତ ପୋଲିସ ଚାକିରି କରିପାରିବେ ନାହିଁ, ରେଗୁଲାର ହୋଇପାରିବେ ନାହିଁ। ଇଏ ଯେଉଁ ନିୟମ ଇଏ ବର୍ତ୍ତମାନ ପ୍ରମାଣିତ କରୁଛି ବିଜୁ ଜନତା ଦଳ ସରକାରର କେଉଁଠି ନା କେଉଁଠି ଚାପ ସୃଷ୍ଟି କରି ମାନସିକ ଯନ୍ତ୍ରଣା ଦେଇ ପୋଲିସ ପ୍ରଶାସନର ୟଙ୍ଗ ସବ୍ଇନ୍ସପେକ୍ଟର ଅଫିସରମାନଙ୍କୁ କଣ୍ଟ୍ରାକ୍ଚୁଆଲ ଚାକିରି ଦେଇ ତାଙ୍କ ମାଧ୍ୟମରେ ନିଜର ରାଜନୈତିକ ଫାଇଦା ହାସଲ କରିବା ପାଇଁ ଆଉ କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ଇଏ ଯେଉଁ ପ୍ରୟତ୍ନ ବାସ୍ତବିକ ରାଜ୍ୟରେ ଇଏ ଅତ୍ୟନ୍ତ ବିପଦପୂର୍ଣ୍ଣ ସୃଷ୍ଟି କରିଛି। ପୋଲିସ ପ୍ରଶାସନ ତାର ବିଶ୍ୱସନୀୟତା ରାଜ୍ୟବାସୀଙ୍କ ପାଖରେ ହରେଇ ବସିଛି, ଯାହାଦ୍ୱାରା କି ଗୋଟିଏ ବଡ଼ ବିପଦକୁ 4.5 କୋଟି ଓଡ଼ିଆ ଲୋକଙ୍କୁ ଆଗାମୀ ଦିନକୁ ଅନ୍ଧକାର ଭିତରକୁ ଠେଲି ଦେଉଛି। ଗୋଟିଏ ସାଧାରଣ ଘଟଣା, ପୋଲିସ ଥାନାର କୁ ଯଦି ଆମେ ତାରି ଭରସାରେ ହିଁ ଆମେ ଲୋକମାନେ ବସବାସ କରିଥାଉ, ଆରାମରେ ଶୋଇଥାଉ, ଯଦି ସେ ଥାନା ଏଭଳି ଅବସ୍ଥା ହେବ ତା ମାଧ୍ୟମରେ ନିଶ୍ଚିତ ରୂପେ ଲୋକଙ୍କର ଜୀବନ ଧନହାନି ବିପନ୍ନ ହେବ, ଯାହାକି ଆମେ ଦେଖୁଛେ। ପୋଲିସ ପ୍ରଶାସନ ମୁଁ ଯେଉଁ କିଛି କଥା ଆପଣମାନଙ୍କ ସାମ୍ନାରେ ଉଲ୍ଲେଖ କଲି, ଧାମନଗରର ଯେଉଁ ରମେଶ ଲେଙ୍କା ତାକୁ ଯେଉଁ ସହିତ ମରଣ ସହିତ ସେ ସଂଘର୍ଷ କରୁଛି କଟକ ହସ୍ପିଟାଲରେ, ଯେଉଁଭଳି ଭାବରେ ସେଠି ପୋଲିସ ପ୍ରଶାସନ ଉପସ୍ଥିତିରେ 6ଟା ବୁଥର ଇଭିଏମ୍କୁ ଫୋପାଡ଼ିବା, ଯେଉଁ ସେଠି ନାରକୀୟ ଘଟଣା ଘଟିବା, ଏହା ମଧ୍ୟ ମାନେ ତା ବିଷୟରେ ମଧ୍ୟ ଯଦି ଆପଣ ଦେଖିବେ ସେ ବୁଥ ସେନ୍ସିଟିଭ ବୁଥ ଏସ୍ପିଙ୍କୁ ବହୁ ପୂର୍ବରୁ ଦିଆଯାଇଛି, ତାର ଡକ୍ୟୁମେଣ୍ଟ ବି ଆମ ପାଖରେ ଅଛି, ଏବଂ ତାକୁ ମଧ୍ୟ କପି ଇଲେକ୍ସନ କମିଶନକୁ ଦିଆଯାଇଛି। ଇଲେକ୍ସନ କମିଶନକୁ ବାରମ୍ବାର ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ଅଭିଯୋଗକୁ ଦିଆଯାଇଛି, ଦୁଃଖ ପରିତାପର ବିଷୟ। ଷ୍ଟେଟ ଇଲେକ୍ସନ କମିଶନ ଏକ ନିରପେକ୍ଷ ସାମ୍ବିଧାନିକ ବିଧି ବ୍ୟବସ୍ଥା, ତାର ଏକମାତ୍ର ଦାୟିତ୍ୱ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ, କିନ୍ତୁ ଆପଣମାନେ ଦେଖିଥିବେ ଭୋଟର ଲିଷ୍ଟ ଆରମ୍ଭରୁ ଯୋଗାଇ ନଦେବାଠୁ ଆମେ ବାରମ୍ବାର ଅଭିଯୋଗ କରିଛୁ, ଏବଂ ଇଲେକ୍ସନ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଗତକାଲି 23 ତାରିଖ, ଗତ 2 ଦିନ ତଳେ 23 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରୋସେସର ଭାଇସ ଚେୟାରମ୍ୟାନ ବ୍ଲକର ନିର୍ବାଚନ ଥିଲା, 24 ତାରିଖ ଦିନ ପୌର ନିର୍ବାଚନ। ମୁଁ ପ୍ରଶ୍ନ କରୁଛି, ଯଦି 15 ଦିନ ବିଳମ୍ବରେ କ'ଣ କରିଥିଲେ ହୋଇପାରିନଥାନ୍ତା? ଯେତେବେଳେ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ, ପୌର ନିର୍ବାଚନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ କେଉଁଠି ନା କେଉଁଠି ନିର୍ବାଚନ କମିଶନଙ୍କର ଇଏ ଯେଉଁଭଳି ଭାବେ ସରକାରୀ କଳକୁ ସରକାରୀ ଦଳକୁ ସାହାଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଇନ୍ଷ୍ଟ୍ରୁମେଣ୍ଟ ସାଜିଲେ, ହାତ ବାରିଶି ସାଜିଲେ, ଏହା ପୁରା ଜଳଜଳ ହୋଇ ଦେଖାଯାଉଛି। ସେନ୍ସିଟିଭ ବୁଥର ଲିଷ୍ଟ ଦିଆଗଲା ପରେ ବି ରାଜ୍ୟ ନିର୍ବାଚନ ଆୟୋଗ କେବଳ ନିଜର ହାତ ଝାଡ଼ିଦେଲେ, ସେ ଧର୍ମକୁ ଆଖିଠାର ଭଳିଆ ଜିଲ୍ଲା ପ୍ରଶାସନକୁ ଖଣ୍ଡେ ଚିଠି ଲେଖି ଚୁପ୍ ହେଇ ବସିଲେ। ଏଣ୍ଟାୟାର ପ୍ରୋସେସ୍ ଭିତରେ ଯେତେ ଅଭିଯୋଗ ଦିଆଗଲା କୌଣସି ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଦ୍ୱିତୀୟରେ ଏବଂ ଶେଷରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ଯିଏକି ଅହିଂସାକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା ପାଇଁ ଓଡ଼ିଶାରୁ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଜନମତ ସୃଷ୍ଟି କରିଥିଲେ, ଆଜି ନିଜର ହୋମ୍ ମିନିଷ୍ଟର ଯିଏ ବି ଜଡ଼ିତ ଅଛନ୍ତି, ଆଜି ଯେଉଁ ବିଭିନ୍ନ ପ୍ରକାର ହିଂସାତ୍ମକ ଘଟଣା ଘଟିଛି ତା ବିଷୟରେ ପଦେ ମଧ୍ୟ ନ କହିବା, ଏ ହିଂସାତ୍ମକ କାର୍ଯ୍ୟକ୍ରମକୁ ନିଜେ ବି ନିନ୍ଦା ନ କରିବା, ପଦେ ନ କହିବା, ଏବଂ ସର୍ବୋପରି ନିଜର ନିର୍ବାଚନ ମଣ୍ଡଳୀ ଯେଉଁଠି ଗଣହତ୍ୟା କରାଯାଇଛି
से अंचल को नजीबा ये मुख्यमंत्री डबल स्टैंडर्ड दैत्य चरित्र ये परिचय राज्यवासी आगे रखी जो भली भाव जहाँ भी हो क्षमता था क्षमता अंध उद्देश्य मंद एवं कथा हिंसा कामरे हिंसा ये कथा को यथार्थता प्रमाणित करुच्ची मुख्यमंत्री आचरण धन्यवाद।